ନମସ୍କାର ସାଙ୍ଗମାନେ, ମୁଁ ସନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମା ରେସିପିକୁ। ଆଜି ଆମେ ଚିକେନ୍ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ଚିକେନ୍ ନେଇଯାଇଛି, ଆଳୁକୁ କାଟି ନେଇଯାଇଛି। ଆଉ ଏଠି ଯାହା ଇନଗ୍ରେଡ଼ିଏଣ୍ଟ ଦରକାର, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ ନେଇଯାଇଛି। ଏଠି ଆମେ ଅଦା ଦେଇଦେବା ବାଟିବା ପାଇଁ, ରସୁଣ ଆଉ 2ଟା ତେଜପତ୍ର ଏଠି ଦେଇଦେବା। ଆଉ କିଛି ଗୋଟା ମସଲା ଏଠି ଦେଖନ୍ତୁ ମୁଁ ନେଇଛି। ଆଉ ଏଠି ଗୋଟା ମସଲାରେ କିଛି ଧନ, ଡାଲଚିନି, ଜିରା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଆକୁ ବାଟି ନେବ ଭଲସେ। ଏବେ ମୁଁ କଡ଼େଇ ବସାଇ ଦେଇଛି ଚୁଲିରେ, ଏଥିରେ ଆଳୁ ପକାଇକି ଭାଜି ନେବା ଆମେ। ଆଳୁରେ ମୁଁ କିଛି ହଳଦୀ ପକାଇଦେବି ଏଥର, ଆଉ କିଛି ଲୁଣ ପକାଇଦେବା, ଯାହାଫଳରେ ଆଳୁର ଭଲ କଲର୍ ଆସିବ ଆଉ ଆଳୁ ବି ଭଲସେ ସିଝିଯିବ। ଆଳୁକୁ ଏବେ ଭଲସେ ଟିକେ ଭାଜି ନେବା। ଆଳୁକୁ ଘୋଡ଼େଇ ଦେବା ଟିକେ। ଏବେ ଦେଖିଦେବା ଆଳୁ ହେଲାଣି କି ନାହିଁ। ଆଳୁ ଏବେ ଆମର ଭଲସେ ହେଇଗଲାଣି, ପାଚିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଢ଼ି ନେବା ସବୁକୁ, ଏମିତି କରି କାଢ଼ି ନେବେ ଆଳୁକୁ। ଏବେ ଆମେ ତେଲ ଦେଇଦେବା। ତେଲରେ ପିଆଜ ଯେଉଁ ନେଇଥିଲେ ପକାଇଦେବା। ପିଆଜକୁ ଭଲସେ ଆମେ ପିଆଜର ପୁରା ପାଣି ମଲା ଯାଏଁ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଭଲସେ ଭାଜି ନେବା। ଏବେ ହେଇଗଲାଣି। ଏବେ ଟମାଟୋ କାଟିକି ରଖିଥିଲେ ଏଥିରେ ଆଡ଼୍ କରିଦେବା। ଟମାଟୋଟା ଭଲସେ ଆ ଦେହରେ ଭାଜି ହେଇଗଲା ପରେ ଆମେ ଏଥିରେ ଆମର ଯେଉଁ ବାଟିକି ରଖିଥିଲେ ସବୁ ମସଲା ସେଇଟା ଆଡ଼୍ କରିଦେବା। ଭଲସେ ଆକୁ ଭାଜିଦେବା ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମସଲାଟା ତେଲ ଛାଡ଼ିନି ଭଲସେ କୁକ୍ କରିବା। ଏଥିରେ ଲୁଣ ଆଡ଼୍ କରିଦେବି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଇଦେବା। ଏଥିରେ ଆମେ ଏଠି ଟିକେ ମୁଁ ଗୁଣ୍ଡା ମସଲା ନେଇଛି, ଚିକେନ୍ ମସଲା ଟିକେ ନେଇଛି, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଏଠି ମୋ ଚିକେନ୍ କ୍ୱାଣ୍ଟିଟିକି ଦେଖିକି ନେଇଛି, ଆପଣମାନେ ଆପଣ ଚିକେନ୍ କ୍ୱାଣ୍ଟିଟିକି ଦେଖିକି ନେବେ। ଭଲସେ ମସଲା ହେଇଗଲାଣି। ଏବେ ଚିକେନ୍ ଦେଇଦେବା, ଲୁଣ ହଳଦୀ ଗୋଳେଇକି ଯେଉଁ ରଖିଥିଲି। ଆକୁ ଭଲସେ ଭାଜିବା। ଚିକେନ୍ର କଞ୍ଚା ପାଣିଟା ମରିକି ସେଇଥିରେ ଯେମିତି ଚିକେନ୍ ସିଝିଯିବ ଯେପର୍ଯ୍ୟନ୍ତ, ଆମେ ସେ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ କୁକ୍ କରିଦେବା। ଏବେ ମୁଁ ଘୋଡ଼େଇ ନେଇଛି ଏଠି କିଛି ସମୟ ପର୍ଯ୍ୟନ୍ତ। ତାପରେ ଦେଖିବା ଚିକେନ୍ଟା କେତେ ହେଲାଣି। ଚିକେନ୍ଟାକୁ ଭଲସେ ଦେଖିବା ତଳୁ ଲାଗିଯାଇନଥିବ। ଚିକେନ୍ ହେଇନି, ତାକୁ ଘୋଡ଼େଇ ଦେବା ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ। ଏବେ ଦେଖିବା ଚିକେନ୍ ହେଲାଣି ନା। ଚିକେନ୍ର ଏବେ ସବୁ ପାଣି, କଞ୍ଚା ପାଣି ଗୁଡ଼ାକ କମିଗଲାଣି। ଏବେ ଆଳୁ ଆଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ। ଆଳୁଟା ଦେଇକି କିଛି ସମୟ କଷେଇ ନେଇଯିବା ଭଲସେ। ଏଠି ଆଉ ଟିକେ ଘୋଡ଼େଇ ଦେବା। ଆଳୁ ଆଉ ଚିକେନ୍ ଦୁଇଟାକୁ ଉଭୟ ଆଉ ଟିକେ ଟିକେ ସିଝିଯିବ ଭଲସେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। ଏବେ କାଢ଼ିକି ଦେଖିଦେବା ସିଝିଗଲାଣି। ଆମେ ଏଠି ଝୋଳ କରିବା ଚିକେନ୍, ତେଣୁକରି ମୁଁ ପାଣି ଏଠି ଆଡ଼୍ କରିଦେଉଛି। ଘୋଡ଼େଇ ଦେବା ଏଠି ପାଣି ଦେଇକି ଭଲସେ। ମୁଁ ଏଠି 10-15 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି, ଫୁଟିବା ପାଇଁ। ଏବେ ଚିକେନ୍ ଆମର ହେଇଗଲାଣି। ଗରମ ମସଲା ଆଡ଼୍ କରିଦେବା। କିଛି ଡାଲଚିନି ପାଉଡ଼ର ମୁଁ ଏଠି ଆଡ଼୍ କରୁଛି, ଧନିଆ ପତ୍ର। ଏଥର ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ।